ତ ହ୍ୟାଲୋ ସାଙ୍ଗମାନେ, ଏମ୍ଏଚଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ୍ ପରୀକ୍ଷା ସେତୁ ଭିଡ଼ିଓ ସିରିଜ୍ର ପରବର୍ତ୍ତୀ ଭିଡ଼ିଓ କରିବା। ତ ଆଜିର ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ଟପିକ୍ ଭୀମଙ୍କ ସିଂହନାଦ ରଡ଼ିରୁ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁ ପ୍ରଶ୍ନ ଦେଖିବା ଏବଂ ଏହି 25ଟି କ୍ୱେଶ୍ଚିନ୍ ଆଉ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ମାଧ୍ୟମରେ ଆମେ କ'ଣ କରିବା ନା ପୁରା ଟପିକ୍ଟାକୁ କଭର କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କିଛି ଏ ପ୍ରକାର ଅଛି। ସାରଳା ଦାସ କେଉଁ କବି ରୂପେ ପରିଚିତ? ସାରଳା ଦାସ କେଉଁ କବି ରୂପେ ପରିଚିତ ନା ସାରଳା ଦାସ ମାଟିର ମହାକବି ରୂପେ ପରିଚିତ, ଆଦିକବି ରୂପେ ପରିଚିତ, ବେଳେବେଳେ ତାଙ୍କୁ ଉଗ୍ର ଜାତୀୟତା କବି ମଧ୍ୟ, ଉଗ୍ର ଜାତୀୟତାବାଦର କବି ମଧ୍ୟ କୁହାଯାଏ। ତାର ଆନ୍ସର ହବ ସମସ୍ତ। ତାର ଆନ୍ସର ହବ କ'ଣ? ସମସ୍ତ। ତାକୁ ରିଲେଟ୍ କରିକି କିଛିଟା କ୍ୱେଶ୍ଚିନ୍ ଦେଖିନେବା, ଯେପରିକି ସାରଳା ଦାସ ସୂର୍ଯ୍ୟବଂଶ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳୀନ, ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ସେ ଝଙ୍କଡ଼ର ସାରଳା ଚଣ୍ଡୀକୁ ଆରାଧନା କରିକି କାବ୍ୟ ରଚନା କରିବାର ଅଦ୍ଭୁତ ଶକ୍ତି ଲାଭ କରିଥିବାରୁ ତାଙ୍କୁ ସାରଳ ଅବା ସାରଳା ଦାସ ବୋଲି କୁହାଯାଏ। ଓକେ, ତାଙ୍କର ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା ଏବଂ ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରିସାରିଛନ୍ତି। କେଉଁଟି ସାରଳା ଦାସଙ୍କ ରଚିତ କାବ୍ୟ? ତ ଏ ଭିତରୁ କେଉଁଟି ସାରଳା ଦାସଙ୍କ ରଚିତ କାବ୍ୟ ନା ଗୋଟିଏ ଅପସନ୍ ଏଠି ଭୁଲ ହେଇଯାଇଛି, ଏଇଟା ବିଲଙ୍କା ନାହିଁ, ଏଇଟା ବିଚିତ୍ର ରାମାୟଣ, ଏଇଟା ବିଚିତ୍ର ରାମାୟଣ। ତ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ତ ଆନ୍ସର ହବ ସମସ୍ତ। ଆନ୍ସର କ'ଣ ହବ? ସମସ୍ତ। ଓକେ, ତାପରେ ଦେଖିବା ସାରଳା ଦାସ ସମ୍ବନ୍ଧରେ କେଉଁଟି ସତ୍ୟ ନୁହେଁ? କୋଉଠି ସତ୍ୟ ନୁହେଁ ନା ଦେଖ, ସାରଳା ଦାସ ଓଡ଼ିଆରେ ମହାଭାରତ, ବିଚିତ୍ର ପୁରାଣ, ବିଚିତ୍ର ରାମାୟଣ ପ୍ରଭୃତି ଗ୍ରନ୍ଥ ଲେଖିଥିଲେ। ଲେଖିଥିଲା ବେଳେ ହିନ୍ଦୀ, ବଙ୍ଗଳା, ଅସମିଆ ଭାଷାରେ ଏହା ଚିନ୍ତା ମଧ୍ୟ କରାଯାଇନଥିଲା। ନିହାତି ଭାବେ ଏଇଟା ଠିକ୍। ଯେତେବେଳେ ସାରଳା ଦାସ ଓଡ଼ିଆରେ ମହାଭାରତ, ବିଚିତ୍ର ରାମାୟଣ ପ୍ରଭୃତି ଗ୍ରନ୍ଥ ଲେଖିଲେ, ସେତେବେଳେ ହିନ୍ଦୀ, ବଙ୍ଗଳା, ଆସମିଆ ଭାଷାରେ ଏହା କି ଚିନ୍ତା ମଧ୍ୟ କରିନଥିଲେ। ଓକେ, ତାପରେ ଓଡ଼ିଶାର ଭୂଗୋଳ, ଧର୍ମପୀଠ, ନଦ ନଦୀ, କିମ୍ବଦନ୍ତୀର ରୂପ ପାଇ ତାଙ୍କ ମହାଭାରତ ହେଉଛି ଓଡ଼ିଆ ଜାତିର ଆତ୍ମପରିଚିତର ମୂଲ୍ୟ ଗ୍ରନ୍ଥ, ଯେଉଁଟା ସହଜ, ସୁନ୍ଦର, ସରଳ ଭାଷାରେ ଲେଖାଯାଇଛି ଆଉ ପ୍ରତିଟା ଓଡ଼ିଆ ଘରେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ପୁରା ପୂଜା କରାଯାଏ। ଉଗ୍ର ଜାତୀୟତା ବୋଧରୁ ହିଁ ସେ ପ୍ରଥମ ରୂପକାର, ଏଇଟା ବି ଠିକଟା। 4 ନମ୍ବର ଅପସନ୍ ଦେଇଛି, ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ି ମାନ୍ୟତାରେ ଭୂଷିତ କରିଥିଲେ। ତ ଏଇଟା ନିହାତି ଭୁଲ ହବ, କାହିଁକିନା ଅତି ବଡ଼ି ମାନ୍ୟତାରେ, ଅତି ବଡ଼ି ଉପାଧିରେ ଆଉ ଜଣକୁ ଭୂଷିତ କରାଯାଇଥିଲା, ଆଉ ଜଣେ ବିଶିଷ୍ଟ କବିଙ୍କୁ ଭୂଷିତ କରାଯାଇଥିଲା। ଯେଉଁମାନେ ଜାଣିଛନ୍ତି, ତାଙ୍କ ନାଁଟା ଟିକେ କମେଣ୍ଟ କରନ୍ତୁ। ଓକେ, ତାପରେ ଦେଖିବା ଭୀମଙ୍କ ସିଂହନାଦ ରଡ଼ି ମହାଭାରତର କେଉଁ ପର୍ବରୁ ଆନିତ? ଗଦା ପର୍ବ, ବନ ପର୍ବ, ବିରାଟ ପର୍ବ, ଭୀଷ୍ମ ପର୍ବ। ତ ଏଇଠୁ ଆମେ ଜାଣିଛନ୍ତି, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ତାପରେ ଦେଖିବା, କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ ବୋଲି ସହଦେବ କହିଲେ? ସିଂହନାଦ ବାଦନ ଦ୍ୱାରା, ସରୋବର ମଧ୍ୟରେ ପ୍ରବେଶ ଦ୍ୱାରା, ସରୋବର ଜଳକୁ ଶୁଷ୍କ କରିବା ଦ୍ୱାରା, ମହାଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା। ତ ଆର ଆନ୍ସର ହବ, ଯେପରି ଆମେ ପଢ଼ିଥିଲେ, ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତ ଏଠି ଆମେ ପଢ଼ିଥିଲେ ଯେ ସହଦେବ ସ୍ୱାମୀ ଜଗନ୍ନାଥଙ୍କୁ କହୁଛନ୍ତି ଯେ ଆପଣ ପବନର ସୁତ ଅର୍ଥାତ୍ ଭୀମଙ୍କୁ କୁହନ୍ତୁ, ଭୀମ ଭାଇଙ୍କୁ କୁହନ୍ତୁ ଯେ ଈଶ୍ୱରଙ୍କୁ ସେ ସିଂହନାଦ ମାଗନ୍ତୁ ଆଉ ତାଙ୍କୁ ବାଦନ କରନ୍ତୁ, ଯାହାର ବାଦନରେ, ଯାହାର ସ୍ୱରରେ, ଯାହାର ବାଦନରେ, ଯାହାର ଶବ୍ଦରେ ଦୁର୍ଯ୍ୟୋଧନ ନିହାତି ଭାବେ ବ୍ୟାସ ସରୋବରରୁ ବାହାରି ଆସିବେ। ଓକେ, ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥକୁ କହିଛନ୍ତି? ବିଷ୍ଣୁ, ବ୍ରହ୍ମା, ଶିବ, ଦୁର୍ଗା। ତ ଏ ଲାଇନରୁ ହିଁ ଆମେ ପଢିଲେ କ'ଣ ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଆଉ ଈଶ୍ୱର ଅର୍ଥ କିଏ? ଶିବ। ଈଶ୍ୱର ଅର୍ଥ କିଏ? ଶିବ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଟେସ୍ ବିଶ୍ୱନାଥ, ପବନର ସୁତ, ଜଗନ୍ନାଥ, ସୁରଧର। ନିହାତି ଭାବେ ପବନର ସୁତ। ଧ୍ୟାନ ଚିନ୍ତିଲେ ସେ ପାଣ୍ଡବ ସୁନ୍ଦର, ରେଖାଙ୍କିତ ପଦଟି କାହାକୁ କୁହାଯାଇଛି ପାଣ୍ଡବ ସୁନ୍ଦର ବୋଲି? ତ 8 ନମ୍ବରର ଅପସନ୍ ଦେଇଛି ଯୁଧିଷ୍ଠିର, ସହଦେବ, ଭୀମ, ଅର୍ଜୁନ। ଆମେ ଜାଣିଛନ୍ତି ପାଣ୍ଡବମାନଙ୍କ ଭିତରେ ରୂପରେ ସୁନ୍ଦର ତ ନକୁଳ ଥିଲେ, ତଥାପି ଏଇଠି ଯୋଉ ପାଣ୍ଡବ ସୁନ୍ଦର କୁହାଯାଇଛି, ଯୋଉ କୁହାହେଲା କ'ଣ, ଧ୍ୟାନ ନ ଚିନ୍ତିଲେ ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଏଠାରେ ପାଣ୍ଡବ ସୁନ୍ଦର ଅର୍ଥ ଭୀମଙ୍କୁ କୁହାଯାଇଛି। ଏଠାରେ ବଳକୁ ବିଭୂଷିତ କରିବା ପାଇଁ, ବଳ ବିଶେଷ୍ୟଟାକୁ, ବଳ ବିଶେଷଣଟାକୁ ଦେଖାଇବା ପାଇଁ ଏଠି କ'ଣ କରାଯାଇଛି? ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି। ପାଣ୍ଡବ ମାନଙ୍କ ଭିତରେ ବଳରେ ସବୁଠୁ ଶ୍ରେଷ୍ଠ କିଏ ଥିଲେ? ଭୀମ। ତ ସେଇଥିପାଇଁ ଏଠି ପାଣ୍ଡବ ସୁନ୍ଦର ବଳ ବିଶେଷରେ କୁହାଯାଇଛି। ତ ସେଥିପାଇଁ ଏହାର ଆନ୍ସର କିଏ ହବ? ଭୀମ। ଆନ୍ସର କିଏ ହବ? ଭୀମ। ତ 8 ନମ୍ବର ଆନ୍ସର ହବ ବି, ଭୀମ। ତାପରେ ଦେଖିବା, ପୂର୍ବେ କେଉଁ ଦୈତ୍ୟ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଇଥିଲା? ରାବଣ, ବାଳି, ଅଶ୍ଳେଷା, ଦୂଷଣ। ତାର ଆନ୍ସର ହବ ଅଶ୍ଳେଷା ରାକ୍ଷସ। ଯେତେବେଳେ ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିଲେ, ଋଷିମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଲେ ଏବଂ ଭୀମ ଅଶ୍ଳେଷା ଦୈତ୍ୟକୁ ମାରିକି କୈଳାସକୁ ଉଦ୍ଧାର କରିଥିଲେ। ତ ଏଠି ଆନ୍ସର କ'ଣ ହବ? ଉପାଡ଼ିକି କିଏ ନେଇଯାଇଥିଲେ? ଅଶ୍ଳେଷା ରାକ୍ଷସ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ଉମା କେଉଁ ଦେବୀ? ତ ନିହାତି ଭାବେ ଜାଣିଛନ୍ତି, ମାତା ଉମା ହେଉଛନ୍ତି କିଏ? ପାର୍ବତୀ ଦେବୀ। ତ ଆର ଆନ୍ସର ପାର୍ବତୀ। ତ ସିମ୍ପଲ ଆନ୍ସର ପାର୍ବତୀ। ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? ତ ଆମେ ଜାଣିଛନ୍ତି ସିଂହନାଦ ବାଦ୍ୟ ମଇଁଷି ସିଂହରେ ନିର୍ମିତ ଏକମାତ୍ର ବାଦ୍ୟ। ଶିବ ଭୈରବ ରୂପ ଧାରଣ କଲେ, ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର ନିଜେ ଦେବାକୁ ଚେଷ୍ଟା କରନ୍ତୁ, ତାପରେ ଏକ୍ସପ୍ଲାନେସନ୍ ଆଉ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖନ୍ତୁ। ତା ସାଙ୍ଗରେ ପ୍ରଥମେ ବହିଟାକୁ ପଢ଼ନ୍ତୁ, ତାପରେ ଏଠାକୁ ଆସନ୍ତୁ। ପ୍ରଥମେ ବହିଟାକୁ ପଢ଼ନ୍ତୁ, ତାପରେ ଭିଡ଼ିଓଟାକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ 25ଟି କ୍ୱେଶ୍ଚିନ୍ ମାଧ୍ୟମରେ ଆମେ କିପରି ପୁରା ଟପିକ୍ଟାକୁ କଭର କରିବାର ଚେଷ୍ଟା କରୁଛନ୍ତି। ଓକେ, ତାପରେ ଦେଖିବା ସିଂହନାଦର ଜ୍ୟୋତିକୁ କାହା ସହିତ ତୁଳନା କରାଯାଇଛି? ଯେତେବେଳେ ସିଂହନାଦ ଆସିଲା, କବି ସେଠି କ'ଣ ଲେଖିଛନ୍ତି? କାଳ ନଳ ଜାଣି ବିକାଶ ସିଂହନାଦ ଜ୍ୟୋତି ଆଦିତ୍ୟ ହୁଁ ଶତଗୁଣ ତେଜ ବିକାଶନ୍ତି। ମିନ୍ସ କାଳ ନଳ ମିନ୍ସ ସମୟ ଜଣା ପଡୁନଥିଲା, ଦିନ କି ରାତି ଜଣା ପଡୁନଥିଲା ଯେତେବେଳେ ସିଂହନାଦ ଆସିଲେ, କାହିଁକି ନା ତାର ଜ୍ୟୋତି ଏତେ ଉଜ୍ଜଳ ଥିଲା ଯେ ସିଏ ରାତିର ପରିବେଶକୁ ବି ଦିନ କରିଦଉଥିଲା ଆଉ ଦିନକୁ ଅତି ଉଜ୍ଜଳ କରିଦଉଥିଲା। ତ ସେ ବିଶେଷରେ ଆଦିତ୍ୟଙ୍କୁ, ଆଦିତ୍ୟଙ୍କ ଠାରୁ ଶତଗୁଣ ତେଜ ବିକାଶନ୍ତି ବୋଲି କୁହାଯାଇଛି। ତା ମିନ୍ସ ସେଠି କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ, ନକ୍ଷତ୍ର ସହିତ, ସୂର୍ଯ୍ୟ ସହିତ, ଅଗ୍ନି ସହିତ। ଆରେ ଏଠି ଆଦିତ୍ୟ କିଏ? ନା ଆଦିତ୍ୟ ଅର୍ଥ ସୂର୍ଯ୍ୟ। ତାର ଆନ୍ସର ହବ ସୂର୍ଯ୍ୟ। ଓକେ, ତାପରେ କ୍ୱେଶ୍ଚିନ୍, ଭୀମ ସମୁଦାୟ କେତେ ଥର ସିଂହନାଦ କରିଥିଲେ? ନା ଭୀମ ସମୁଦାୟ ସେ ଅପସନ୍ ଦେଇଛି 1, 2, 3, 4। ତାର ଆନ୍ସର ହବ 2। ଯଦିଓ ସିଂହନାଦକୁ ଈଶ୍ୱର କ'ଣ କହିଥିଲେ? ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି କ୍ରାନ୍ତି ମାତ୍ରକ ଶବ୍ଦ ଭୀମସେନଙ୍କୁ ସହିବୁ। ଅର୍ଥ ସିଂହନାଦ 3 ଥର ବାଜିବା ପାଇଁ ଈଶ୍ୱର ଶକ୍ତି ଦେଇଥିଲେ, କିନ୍ତୁ 2 ଥର ବାଜିବା ପରେ ହିଁ ଦୁର୍ଯ୍ୟୋଧନ ନିଜର ଗର୍ବ, ଅହଙ୍କାର ଆଉ ରାଗକୁ କଣ୍ଟ୍ରୋଲ ନ କରିପାରିକି ସେ ବାହାରକୁ ବାହାରି ଆସିଥିଲେ। ଓକେ, ତ ଏଠି ଆନ୍ସର ହବ କ'ଣ? 2 ଥର। ଯଦି ସେ ପଚାରିଥାନ୍ତା କେତେ ଥର ବାଜିବା ପାଇଁ ସିଂହନାଦକୁ କୁହାଯାଇଥିଲା? 3 ଥର। ଓକେ, ତାପରେ ଦେଖିବା 14 ନମ୍ବର, ଭୀମ ସିଂହନାଦ କବିତାରେ, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଶିବଙ୍କୁ କେଉଁ ନାମରେ ସମ୍ବୋଧିତ କରାଯାଇଛି? ତ ଏଠି ଶିବଙ୍କର ବହୁତ ସାରା ନାମ ଥିଲା, ତ ସେ ବିଶେଷରେ କ'ଣ କ'ଣ ନାମ ଥିଲା? ନା ପ୍ରଥମ ଥିଲା ଈଶ୍ୱର, ଦ୍ୱିତୀୟ ଥିଲା ବିଶ୍ୱନାଥ, ତୃତୀୟ ଥିଲା ଶୂଳଧର, ଆହୁରି ଥିଲା ପଶୁପତି, ଆହୁରି ଥିଲା ତ୍ରିପୁରାରୀ, ଆହୁରି ଥିଲା ତ୍ରିଲୋଚନ, ଆହୁରି ଥିଲା ସଦାନନ୍ଦ। ତ ଏତେ ସାରା ନାଁ ଥିଲା। ତ ଏଠି ତ ସବୁ ଏଇଟା ତ କ'ଣ କ'ଣ ଦେଇଛି? ତ୍ରିପୁରାରୀ, ପଶୁପତି, ତ୍ରିଲୋଚନ ଏ ସମସ୍ତ ହିଁ ଥିଲା। ତ ଏତେ ସାରା ନାଁ ଥିଲା। କ'ଣ କ'ଣ ଥିଲା? ନା ତ୍ରିପୁରାରୀ ଥିଲା, ପଶୁପତି ଥିଲା, ତ୍ରିଲୋଚନ ଥିଲା, ସଦାନନ୍ଦ ଥିଲା, ତାପରେ ଶୂଳଧର ଥିଲା, ତାପରେ ବିଶ୍ୱନାଥ ଥିଲା, ତାପରେ ଈଶ୍ୱର ଥିଲା, ଏ ପ୍ରକାର ନାଁ ଥିଲା। ଓକେ, ତାପରେ ଦେଖିବା ଭୀମଙ୍କ ସିଂହନାଦ ରଡ଼ିରେ କେଉଁ ମଣ୍ଡଳ ପ୍ରକମ୍ପିତ ହେଲା? ତ ଆମେ ଜାଣିଛନ୍ତି ଭୀମଙ୍କ ଯେଉଁ ଦ୍ୱିତୀୟ ସିଂହନାଦ ରଡ଼ି ଥିଲା, ସେ ଦ୍ୱିତୀୟ ସିଂହନାଦ ରଡ଼ିରେ ପୁଣି ଆରେକ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନା ଆକାଶ କମ୍ପିଲା ବୀରଜମ। ପୁଣି ଆରକ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନା ଆକାଶ କମ୍ପିଲା ବୀରଜମ। 6 ଲକ୍ଷ ଯୋଜନେ, ଗୋଟେ ଯୋଜନା ହେଉଛି 4 କୋଶ ବା 8 ମାଇଲ। ତ 6 ଲକ୍ଷ ଯୋଜନେ, 6 ଲକ୍ଷ ଯୋଜନରେ ଆକାଶ କମ୍ପିଲା ବୀରଜମ। 6 ଲକ୍ଷ ଯୋଜନ ଦୂରରେ ଥିବା ଯମପୁରରେ ମଧ୍ୟ କମ୍ପି ଉଠିଲା। ତା ସାଙ୍ଗରେ ପାତାଳ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପ୍ତସାଗର ଟଳମଳ ହୋଇଲାକ ମେରୁ। ତ ପାତାଳରେ ଅନନ୍ତ ନାଗଙ୍କର ଫେରୁ ଅର୍ଥ ଫଣା ମଧ୍ୟ କମ୍ପିଲା, ନବଦ୍ୱୀପ ଯେଉଁ ଅଛି, ସପ୍ତସାଗର ଅଛି, ସବୁ ଟଳମଳ ହେଇଗଲା। ତାପରେ ଆଦିତ୍ୟ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ, ମିନ୍ସ ସୂର୍ଯ୍ୟଲୋକ, ଭୂମଣ୍ଡଳ, ପୃଥିବୀ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସବୁ ଗୁଡ଼ାକ କ'ଣ ହେଲା? କମ୍ପିଗଲା। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ମିନ୍ସ ସିନ୍ଧୁ ଜଳ ଆକାଶକୁ ଉଛୁଳିଲା ପରିକା ଲାଗିଲା। ତ ଏଇଟା ଆନ୍ସର କ'ଣ ହବ? ଭୂଲୋକ ମହୋଦଧି ଇଏ ତ ନିହାତି କମ୍ପିଛି, ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ ଇଏ ମଧ୍ୟ କମ୍ପିଛନ୍ତି, ସ୍ୱର୍ଗମଣ୍ଡଳ ମଧ୍ୟ କମ୍ପିଛି। ତ ଆନ୍ସର ହବ ସବୁଗୁଡ଼ିକ। ଓକେ, ଭୀମଙ୍କ ସିଂହନାଦ ରଡ଼ିରେ ପୂର୍ବ ପୃଥିବୀ କିପରି ଥରିବାକୁ ଲାଗିଲା? ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀ କିପରି ଥରିବାକୁ ଲାଗିଲା? ତ ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀ କିପରି ଥରିବାକୁ ଲାଗିଲା ଆମେ ପଢ଼ିଥିଲେ। ଏଟା ଅପସନ୍ କ'ଣ କ'ଣ ଅଛି? କଦଳୀ ପତ୍ରରେ ଶିଶୁର ବିନ୍ଦୁ ପରି, ପଦ୍ମପତ୍ରରେ ଜଳ ପରି, ଢେଉରେ ବୋଇତ ଧରିଲା ପରି, ସୁମୋହର ପତ୍ର ପରି। ଆମେ ଗୋଟେ ଲାଇନ୍ ପଢ଼ିଥିଲେ, କ'ଣ ପଢ଼ିଥିଲେ? ନଳିନୀ ପତ୍ରରେ ଯେନେ ପଡ଼ନ୍ତନି ପାଣି, ପୃଥିବୀ ଦଲଦଲିତ କମ୍ପେଇ ମଦିନି। ସେ ଶବ୍ଦ ଏତେ ଜୋରଦାର ଥିଲା, ସେ ଶବ୍ଦ ଏତେ ଜୋରଦାର ଥିଲା ଯେ ଯେପରି ନଳିନୀ ପତ୍ରରେ ଅର୍ଥ ପଦ୍ମପତ୍ରରେ ପାଣି ପଡ଼ିଗଲେ ପଦ୍ମପତ୍ର ଯେପରି ଦୋହଲେ, ପୃଥିବୀ କାଳେ ସେପରି ଦୋହଲୁଥିଲା, ପୃଥିବୀ କାଳେ ସେପରି ଦୋହଲୁଥିଲା। ତ ଏଠୁ ଆମେ ଅନୁମୟ କରିପାରୁଥିବା କେତେ ଜୋରରେ ସେ ଆବାଜ ହେଇଥିବ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖିବା, ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ଯୁଦ୍ଧ ହେବାରୁ, ସିଂହନାଦଙ୍କ ଦ୍ୱିତୀୟ ସିଂହନାଦରେ, ଶଙ୍ଖନାଦରେ, ଘଡ଼ି ଘଡ଼ଘଡ଼ିରେ। ତ ଏଇଟା ଆନ୍ସର ହବ ସିଂହନାଦର ଦ୍ୱିତୀୟ ଶବ୍ଦରେ। ଆମେ ଜାଣିଛନ୍ତି ଦ୍ୱିତୀୟ ଶବ୍ଦରେ କ'ଣ କ'ଣ ହେଲା? 6 ଲକ୍ଷ ଯୋଜନାରେ ଥିବା ଯମପୁର କମ୍ପିଲା, ପାତାଳରେ ଥିବା ଅନନ୍ତ ନାଗଙ୍କ ଫେରୁ କମ୍ପିଗଲା, ନବଦ୍ୱୀପ କମ୍ପିଲା, ସପ୍ତସାଗର କମ୍ପିଲା, ଆଦିତ୍ୟ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସବୁ କମ୍ପିଲା। ତା ସାଙ୍ଗରେ ସିନ୍ଧୁ ଜଳ ଆକାଶକୁ ମଧ୍ୟ ଉଛୁଳିଗଲା। ଓକେ, ଫେରୁ ଶବ୍ଦର ଅର୍ଥ କ'ଣ? ସର୍ପଫଣା, କଇଁଚ ଖୋଳପା, କୁମ୍ଭୀର ଚମଡ଼ା, ଶାମୁକା। ତ ଏଇଟା ସର୍ପଫଣା ହେବ। ତ ବେଳେବେଳେ ସୂଚନାରୁ ମଧ୍ୟ ଡାଇରେକ୍ଟ କିଛିଟା କ୍ୱେଶ୍ଚିନ୍ ପଚାରିଦିଏ, ତ ଆପଣମାନେ ସୂଚନା ଗୁଡ଼ାକ ମଧ୍ୟ ଦେଖିବେ। ଅମ୍ରମଣ୍ଡଳ କାହାକୁ କୁହାଯାଇଛି? ପୃଥିବୀକୁ, ପାତାଳ ଲୋକକୁ, ଦେବଲୋକକୁ, ସୂର୍ଯ୍ୟମଣ୍ଡଳକୁ। ତ ଦେବଲୋକ ଆନ୍ସର ହେବ, ଦେବଲୋକ। ତ 19 ନମ୍ବର ଆନ୍ସର ହେବ ସି ବା ସ୍ୱର୍ଗଲୋକ। ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରିତ ଥିଲେ? ମାତା ଜଗଦମ୍ବା, ମାତା ପାର୍ବତୀ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ। ତ ଆର ଆନ୍ସର ହେବ ଲକ୍ଷ୍ମୀ। ଦୁର୍ଯ୍ୟୋଧନ ପନଙ୍ଗ ନାରାୟଣ ହେଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ଅବସ୍ଥିତ ଥିଲେ। ସେ ଚାଲିଲେ ପାଦପତ୍ରେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ। ତ ଏ ବିଶେଷରେ ଲକ୍ଷ୍ମୀ ମାତା ଦୁର୍ଯ୍ୟୋଧନକୁ ନିଜର ପୁତ୍ର ବୋଲି ଭାବୁଥିଲେ, ତାକୁ ସେତିକି ସ୍ନେହ ଦେଉଥିଲେ, ସେଇଥିପାଇଁ ଏଇଟା ଆନ୍ସର ହେବ ମାତା ଲକ୍ଷ୍ମୀ। ଭୀମର ତୃତୀୟ ରଡ଼ିକୁ ସହ୍ୟ କଲେ ଦୁର୍ଯ୍ୟୋଧନ କ'ଣ ହୋଇଥାନ୍ତା? ହେଲେ ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ସିଏ ରଡ଼ି କଲେ ତୁ ହେଇବୁ ଆଜମ୍ବର। ତ ଯେତେବେଳେ ଭୀମଙ୍କର ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଅସ୍ତବ୍ୟସ୍ତ ହେଇଗଲେ, ଦୁର୍ଯ୍ୟୋଧନ ଆକ୍ରୋଶମୂଳକ ହେଇଗଲେ, ସେତେବେଳେ କମଳା ତାଙ୍କୁ ବୁଝେଇଲେ। ବାରମ୍ବାର ବୁଝେଇବା ପରେ ମଧ୍ୟ ସେ ଯେତେବେଳେ ନ ବୁଝିଲେ, ତାଙ୍କୁ ଠେଲିଦେଲେ, ତାଙ୍କର ଅପମାନ କଲେ, ସେତେବେଳେ ଯଦିଓ ଲକ୍ଷ୍ମୀ ମାତା ସର୍ବଜ୍ଞାନୀ ଆଉ ଅନ୍ତର୍ଯ୍ୟାମୀ ଥିଲେ, ସେ ସବୁ ଜାଣିଛନ୍ତି, ତଥାପି ନିଜ ପୁତ୍ର ମୋହରେ ସେ ତାଙ୍କୁ ଗୋଟେ ବରଦାନ ଟାଇପ୍ର ଦେଲେ ଯେ ତୁ ତ 7ଟି ରଡ଼ି ସହିବୁ ବୋଲି କହିଥିଲୁ, 2ଟାରେ ତ ଅବସ୍ଥା ଖରାପ ହେଇଗଲାଣି, ଯେହେତୁ ତୁ ମୋର ପୁଅ ସେଇଥିପାଇଁ ମୁଁ ତୋତେ ଗୋଟେ ବରଦାନ ଦଉଛି ଯେ ଯଦି ତୁ ଆଉ ଗୋଟେ ରଡ଼ି ସହିଦେବୁ ନା, ତୁ ଆଜମ୍ବର ହେଇଯିବୁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁ ହେବୁ ଆଜମ୍ବର। ମିନ୍ସ ଏ ରଡ଼ିଟା ଯଦି ସହିଦେବୁ, ତୃତୀୟ ରଡ଼ିଟା ସହିଦେଲେ ତୁ କ'ଣ ହେଇଯିବୁ? ଆଜମ୍ବର ହେଇଯିବୁ। ତୁ କ'ଣ ହେଇଯିବୁ? ଆଜମ୍ବର ଅର୍ଥ ଅମର ହେଇଯିବୁ। ଓକେ, ତ ଏଠି ଆନ୍ସର ତ ଆଜମ୍ବର ନାହିଁ, ଚିରଞ୍ଜୀବୀ ହବ। ଚିରଞ୍ଜୀବୀ ଅର୍ଥ ଅମର। ଓକେ, କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନକୁ କବି କାହା ସହିତ ତୁଳନା କରିଛନ୍ତି? ଅଶ୍ୱତ୍ଥ ପତ୍ର, ବେଲପତ୍ର, କଦଳୀପତ୍ର, ବରପତ୍ର। ତ ଆମେ ଗୋଟେ ଲାଇନ୍ ପଢିଥିଲେ, ୟତ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଯେତେବେଳେ ତାଙ୍କୁ ସେ ବରଦାନଟି ଦେଇକରି ମହାଲକ୍ଷ୍ମୀ ପଳେଇଗଲେ, କଦଳୀ ପତ୍ର ପାଏ ମହତି, କଦଳୀ ପତ୍ର ପ୍ରାୟ କମ୍ପଇ ମହାତ୍ମୀ, କଦଳୀ ପତ୍ର ପରିକା କମ୍ପୁଥିଲେ। କୋଉ ପରି କମ୍ପୁଥିଲେ? କଦଳୀ ପତ୍ର ପରିକା। ଓକେ, ତାପରେ ଦେଖିବା ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ସ୍କନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନକୁ କ'ଣ କୁହାଯାଏ? ଆମେ ଟିକେ ଆଗରୁ ପଢିଲେ ପନ୍ନଙ୍ଗ ନାରାୟଣ ବୋଲି କୁହାଯାଏ। ଓକେ, ଦୁର୍ଯ୍ୟୋଧନଙ୍କ ଗଦାର ଭାର କେତେ? ଆମେ ପଢିଥିଲେ 70 70 ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତାର ଆନ୍ସର ହବ 70 70 ଭାର। ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କଲେ? ଆମେ ଜାଣିଛନ୍ତି ବ୍ୟାସ ସରୋବରର ମହିମା କ'ଣ ନା, ବ୍ୟାସ ସରୋବର ହେଉଛି ଓଡ଼ପା ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ଏଥିରେ ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ରଚନା କରୁଥିଲେ। ଯେତେବେଳେ ଦକ୍ଷ ଯଜ୍ଞ ନାଶ କରି ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ, ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ ଯଦି କୌଣସି ଶରଣାଗତ ଅନନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଏଠାରେ ଆଶ୍ରୟ ନେଲେ, ତାର ଶତ୍ରୁ ସେ ଭିତରେ ପ୍ରବେଶ କରିପାରିବ ନାହିଁ। ଯଦି ସେ ବଳପୂର୍ବକ ପ୍ରବେଶ କରେ ତାହେଲେ ସେ ଶତ୍ରୁ ଧ୍ୱଂସ ହେଇଯିବ। ତ ଏଇଟା ଅପସନ୍ କ'ଣ ଦେଇଛି? ତ୍ରିପୁରାସୁରର ବଧ କଲା ପରେ କ୍ଷତ ଆରୋଗ୍ୟ କରିବାକୁ, ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ, ତପସ୍ୟା କରିବାକୁ, ନାଟ୍ୟଶାସ୍ତ୍ର ଗ୍ରନ୍ଥ ରଚନା କରିବାକୁ। ତ ଆନ୍ସର କ'ଣ ହବ? ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ। ଓକେ, ତ ଏ ପ୍ରକାର ବିଶେଷରେ ଆମେ ଭୀମଙ୍କ ସିଂହନାଦ ରଡ଼ି ଟପିକ୍ ଉପରେ 25ଟି କ୍ୱେଶ୍ଚିନ୍ ଡିସ୍କସ୍ କଲେ ଏବଂ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ମାଧ୍ୟମରେ ପୁରା ଟପିକ୍ଟିକୁ କଭର କରିବାକୁ ଚେଷ୍ଟା କଲେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ନିହାତି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।